ଆମର ବହୁତ ଉପଯୋଗୀ ନେତା। ଭାଇଙ୍କୁ ଯେତେବେଳେ ବି ଫୋନ୍ କରିବୁ, ଭାଇ ଫୋନ୍ଟି ରିସିଭ୍ କରିବେ। ଆଉ ଏମିତି ଭଳି ନେତା ମୁଁ କୌଣସି ଦେଖିନାହିଁ। ମାଧବ ଭାଇ ବହୁତ ଭଲ ନେତା, ଆଉ ସେ ବି ଏଇଠି ବିଜୟ ଲାଭ ବି କରିବେ। ଏ ଭାଇ ଫାଷ୍ଟ। କେମିତି କ'ଣ ପ୍ରାର୍ଥୀ ଚୟନ କରିବେ? ପ୍ରାର୍ଥୀଟା ଆମେ ଗୋଟେ ଭଲ ନେତା ପାଇଛୁ, ମାଧବ ଭାଇ। ଆଉ ସେ ଆମର ବହୁତ ଉପଯୋଗୀ ନେତା। ଭାଇଙ୍କୁ ଯେତେବେଳେ ବି ଫୋନ୍ କରିବୁ, ଭାଇ ଫୋନ୍ଟି ରିସିଭ୍ କରିବେ। ଆଉ ଏମିତି ଭଳି ନେତା ମୁଁ କୌଣସି ଦେଖିନାହିଁ। ମାଧବ ଭାଇ ବହୁତ ଭଲ ନେତା, ଆଉ ସେ ବି ଏଇଠି ବିଜୟ ଲାଭ ବି କରିବେ। ତୁମର କ'ଣ ଆଶା ଅଛି ଯେ କ'ଣ ସବୁ ସେ ବିଜୟ ହେଲା ପରେ କ'ଣ ସବୁ କରିବେ ବୋଲି? ଆଶା ଅଛି, ସ୍ୱର ନିର୍ବାଚନ ମଣ୍ଡଳୀ ପୁରା ଆହୁରି ବି ବଦଳିବ, ହେଲା କି? ସ୍ୱର ନିର୍ବାଚନ ମଣ୍ଡଳୀ ଏକା ନୁହେଁ, ସବୁ ପଞ୍ଚାୟତ ବି ବଦଳିବ, ଛୁଆ ବି ବଦଳିବେ। ଏମିତି ଆମେ ନେତା ଗୁଡ଼ା ପାଇଛୁ। ଭାଇ ବହୁତ ଭଲ ନେତା। ଆଉ କ'ଣ ଆଶା ଅଛି? ଯୁବମାନଙ୍କର ବହୁତ ଆଶା ଅଛି ଯେ ମାଧବ ଭାଇ ଏଥର ବିଜୟ ଲାଭ ହେବେ। ମାଧବ ଭାଇକି ଜିତେଇ ବିପୁଳ ପରିମାଣରେ, ସେଇଟା ଆମର ହେଉଛି ପ୍ରଥମ ମୁଦା। ଜିତେଇଲେ ସ୍ୱର ନିର୍ବାଚନ ମଣ୍ଡଳୀ ଡେଭଲପ୍ କରିବ, ତା ସହିତ ଆମ ନଟାପଡ଼ା ପଞ୍ଚାୟତ ବି ଡେଭଲପ୍ କରିବ। କ'ଣ ସବୁ ବିକାଶ ହେବ ବୋଲି ଭାବୁଛନ୍ତି? ବିକାଶ ଆମେ ଚାହୁଁଛୁ ରାସ୍ତାଘାଟ କେମିତି ଡେଭଲପ୍ ହେବ, ଆଉ ପାନୀୟ ଜଳ ତ ସୁବିଧା ଅଛି, ତଥାପି କିଛିଟା ଖଣ୍ଡିଆ ରହିଛି। ଏଇ ରାସ୍ତାଘାଟ ପାଣି ସବୁ ବୋହି ଯାଉଛି। ତେଣୁକରି ରାସ୍ତାଟା କେମିତି ସେମିତି ସେ ପାନୀୟ ଜଳଟାକୁ ସୁବିଧା କରିବେ, ଆହୁରି କିଛି ଲୋକ ଉପକୃତ ହେବେ, ସେଇଟା ଆମେ ଚାହୁଁଛୁ। ମୁଁ ଭାବୁଛି ଆମେ ଯେଉଁ ଆମେ ଏଥର ପାଇଛୁ ମାଧବ ଦଡ଼ା, ସେ ଠିକ୍ ଉପଯୁକ୍ତ ପ୍ରାର୍ଥୀ, ଆଉ ସେ ଜିତିଲେ ନିଶ୍ଚୟ ଆମର କିଛି ଉତ୍ତରୋତ୍ତର ଉନ୍ନତି କରିବେ। ଯାହା କିଛି ସେ କରିଛନ୍ତି ଆଉ ଯାହା କିଛି ବାକି ଅଛି, ସେ ନିଶ୍ଚିତ ଫୁଲଫିଲ୍ କରିବେ। ଆଉ ସ୍ୱର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ମଣ୍ଡଳୀ। ବିଜୁ ଜନତା ଦଳ ଏଥର ଯେଉଁ ପ୍ରାର୍ଥୀ ଦେଇଛି, ଅତି ଉତ୍ତମ ପ୍ରାର୍ଥୀ ପାଇଛୁ ବୋଲି ଆମେ ଭାବୁଛୁ। ତେଣୁ ଆମେ ନିଶ୍ଚିତ ଯେତିକି ଭୋଟରେ ପୂର୍ବତନ ବିଧାୟକ ଜିତିଥିଲେ, ଆମେ ତାଠୁ ବହୁ ଗୁଣରେ ଜିତିବୁ ବୋଲି ଆଶା କରୁଛୁ। ସୁରରେ କ'ଣ ସବୁ ଆଉ ମାନେ ବିକାଶ ହୋଇନାହିଁ, ଯାହାଫଳରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ଆସିଲା ପରେ, ବିଜୟ ହେଇଗଲା ଆସିଲା ପରେ ସବୁ ବିକାଶ? ସ୍ୱରର ବିକାଶ କେଉଁଠି ବ୍ରିଜ୍ ଆବଶ୍ୟକ ଅଛି, କେଉଁଠି ପାନୀୟ ଜଳର ଅଛି, କେଉଁଠି ରୋଡ଼ ଅଛି, କେଉଁଠି ଯାହା ବି ଅଛି, ଆମେ ପ୍ରାର୍ଥୀଙ୍କ ସହିତ କଥା ହେଇଛୁ ଏବଂ ଉପଯୁକ୍ତ ପ୍ରାର୍ଥୀ ପାଇଛୁ। ସେ ସବୁ ହିଁ ତାକୁ ଫିଲଫିଲ୍ କରିପାରିବେ। ଯୁବ ଚେହେରା ଆମେ ପାଇଛୁ। ବର୍ତ୍ତମାନ ସାରା ଭାରତବର୍ଷ ଯେକୌଣସି ଦଳ ହୁଅନ୍ତୁ, ଯୁବ ଚେହେରାକୁ ସ୍ଥାନ ଦେଉଛି ସମସ୍ତ ଦଳ। ତେଣୁ ଆମେ ବି ଗୋଟେ ଖୋଜୁଥିଲୁ ସେଇଭଳିଆ ପ୍ରାର୍ଥୀ। ବିଜୁ ଜନତା ଦଳ ଯୁବ ଚେହେରାକୁ ଦେଉ, ତେଣୁ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ସୁର ନିର୍ବାଚନ ମଣ୍ଡଳୀରେ କାହା କାହା ସହିତ ଏତେ ପ୍ରମୁଖ ଲଢ଼େଇ ବୋଲି ଭାବୁଛନ୍ତି? ସୁର ନିର୍ବାଚନ ମଣ୍ଡଳୀ ତ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ଆମେ ଭାବୁଛୁ ବିଜେପି ସହିତ ହୋଇପାରେ। ଏଥିରେ କିଏ ବିଜୟ ବୋଲି ଭାବୁଛନ୍ତି? ବିଜୟ ତ ଆମେ ନିଶ୍ଚିତ ହେବୁ, ବିଜୁ ଜନତା ଦଳ ହେବ। ଆଗରୁ ହୋଇଥିଲା ଦୁଇଥର, ଏଥର ବି ହେବ, ଆଉ ବହୁ ଭୋଟରେ ବି ହେବ। ଭଲ ପ୍ରାର୍ଥୀ ପାଇଛୁ, ଆମେ ବହୁତ ଖୁସି ଅଛୁ ଆମେ।